ଆଜିର ବର୍ଷା କୁଆପଥର ମାଡ଼। ଆମ ଗାଁରେ ଏତେ ବଡ଼ ପବନ ଏବଂ କୁଆପଥର ଆପଣମାନେ ଦେଖିପାରୁଥିବେ ଯେ କୁଆପଥର ଭୟଙ୍କର କୁଆପଥର ପଡ଼ୁଛି ଏବଂ ପବନ ବି ବହୁତ ହଠାତ୍ ମେଘ ଉଠାଇ ପବନ ଜୋରସେ ବହିଲା ଏବଂ କୁଆପଥର ବି ଭୟଙ୍କର କୁଆପଥର ପଡ଼ିଲା ଏବଂ ଏବେ ବହୁତ ବଡ଼ ବର୍ଷା ହେବାକୁ ଯାଉଛି। ଆଉ ପବନ ଯେଉଁ ପ୍ରକାର ହେଇଛି ଗଛପତ୍ର ଯାକ ସବୁ ଭାଙ୍ଗି ଯାଇଥିବ। ଆଉ ଦେଖିପାରୁଥିବ ଯେ କୁଆପଥର କେଉଁ ଭଳିଆ ପଡ଼ୁଛି। ଆଜି ହେଉଛି ଏପ୍ରିଲ 19 ସଣ୍ଡେ, ଯେଉଁଟାକି ଆଜି ହିଁ ବହୁତ ବଡ଼ ବର୍ଷା ହେଇଛି ଏବଂ ବହୁତ ବଡ଼ କୁଆପଥର ପଡ଼ିଛି। ଆପଣଙ୍କୁ ଆଗକୁ ସବୁ ଦେଖାଇ ଦେଉଛି ମୁଁ।